ତରଭୁଜରେ ହାପି ବର୍ଥଡେ କେକ୍ କାଟି ନୁହେଁ, ଏଠି ତରଭୁଜ କାଟି ଜନ୍ମଦିନ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, କେକ୍ ନ କାଟି ଏଠି ତରଭୁଜ କ'ଣ ପାଇଁ କଟାଯାଉଛି? ଏହା ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ଶୁଣନ୍ତୁ ୟାଙ୍କ ମୁହଁରୁ। ଏହେଦେ ସୋନପୁରର ଟେମ୍ପରେଚର ଅଧିକା ଅଛେ, ଆଉ ସେଥିର୍ଲାଗି ଟେମ୍ପରେଚର ଅଧିକା ଥିବାରୁ ମୁଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଲାଗି ମୋର ବାର୍ଥଡେରେ ମୁଇଁ ସ୍ପେଶାଲି ତରଭୁଜ କାଟିକିରି ସମୁକୁ ଜଣଉଛେ, ତରଭୁଜ ଖାନ୍ ଆର୍ ଖରାରୁ ଡିହାଇଡ୍ରେସନ୍ରୁ ବଞ୍ଚୁନ୍। ଆର୍ ଗୋଟେ ଆୱାରନେସ୍ ଲାଗି ମୁଇଁ ଏଇଟା କରିଛେଁ, ତ ଆପଣମାନେ ବି ଏମିତି କରିପାରିବେ। ଗୋଟେ ନୂଆ ଟାଇପ୍ର ମୋର ବାର୍ଥଡେ ମୁଇଁ ସେଲିବ୍ରେଟ୍ କରିଛେଁ ଆପଣଙ୍କୁ ଦେଖାବାର ଲାଗି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ସୁବର୍ଣ୍ଣପୁରରେ ଅସହ୍ୟ ଗରମ ଅନୁଭୂତ ହେଉଛି। କେବେ ସୁବର୍ଣ୍ଣପୁର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପରିଣତ ହେଉଥିବା ବେଳେ କେବେ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ତରଭୁଜ ଭଳି ଫଳ ଖାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ତରଭୁଜ କାଟି ଏହି ଯୁବକ ପାଳନ କରିଛନ୍ତି ନିଜ ଜନ୍ମଦିନ। ଆପଣମାନେ ତ ଜାଣିଥିବେ ସୋନପୁର ଏକା ଇଣ୍ଡିଆରେ ସେକେଣ୍ଡ ହାଇଏଷ୍ଟ ଟେମ୍ପରେଚରରେ ଅଛେ, ତ ୱାଟରମେଲନ୍ ତ ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ ପେଟ ଥଣ୍ଡା ରଖିବାର ଲାଗି, ଡିହାଇଡ୍ରେସନ୍ରୁ ବଞ୍ଚିବାର ଲାଗି। ତ ଆଇ ଏମ୍ ଭେରି ହ୍ୟାପି କି ମୋର ୟଙ୍ଗର ବ୍ରଦର ଗୋଟେ ବଢ଼ିଆ ଆୱାରନେସ୍ କ୍ରିଏଟ୍ କରିବାରେ, ବର୍ଥଡେରେ କେକ୍ ନାହିଁ କାଟିକି ଏଇଟା ୱାଟରମେଲନ୍ କାଟୁଛେ, ସମସ୍ତଙ୍କୁ ଗୋଟେ ମେସେଜ୍ ଦେଉଛେ କି ୱାଟରମେଲନ୍ ଖାଉନ୍, ଏ ଟାଇମ୍ରେ ସବୁଥିରୁ ଅଧିକା ପାଣି ପିଉନ୍, ପେଟ ଥଣ୍ଡା ରଖୁନ୍, ବାହାରକେ ଗଲା ବେଳେକେ ବାହାରେ ସବୁ ଜାଗାରେ ୱାଟରମେଲନ୍ ଇଜ୍ ଇଜିଲି ଆଭେଲେବଲ୍, ତ ବେଶୀ ୱାଟରମେଲନ୍ ଖାଇକିରି ପେଟ ଥଣ୍ଡା ରଖିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏହି ହେଉଛନ୍ତି ସୁବର୍ଣ୍ଣପୁର ପଟ୍ଟାଭାଡ଼ି ନିବାସୀ ଆଇନଜୀବୀ ବୃନ୍ଦାବନ ମିଶ୍ର ଏବଂ ସନ୍ତୋଷିନୀଙ୍କ ପୁଅ ଦିବ୍ୟ ଦର୍ଶନ ମିଶ୍ର, ଯାହାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପରିବାର ପକ୍ଷରୁ ପାଳିତ ହୋଇଛି। ଖରାରୁ ବଞ୍ଚିବା ପାଇଁ ତରଭୁଜ ଭଳି ଫଳ ଖାଇବା ପାଇଁ ସଚେତନତା ସୃଷ୍ଟି ଲକ୍ଷ୍ୟରେ ତରଭୁଜ କଟାଯାଇଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ତରଭୁଜ ଚାଷ ଖୁବ୍ ଭଲ ହୋଇଛି, ତେଣୁ କୌଣସି ଥଣ୍ଡା ପାନୀୟ ଆଦି ପିଇବା ବଦଳରେ ତରଭୁଜ ଖାଇଲେ ଚାଷୀମାନେ ଲାଭବାନ ହେବେ ବୋଲି ବାର୍ତ୍ତା ପ୍ରଚାର ଏହା ଏକ ଉଦ୍ୟମ। ସମସ୍ତେ କେକ୍ କାଟିକିରି ଅଧିକା କାଣା କର୍ମା, ବରଂ ଇଟା ହଉଛେ ଆମର ପ୍ରାଚୀନ ସଂସ୍କୃତି। ବର୍ତ୍ତମାନ ଭାରତବର୍ଷରେ ସୁବର୍ଣ୍ଣପୁର ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛେ, ଖାଲି ହିଟ୍ ୱେଭ୍ ଲାଗି ଏତେ ଗରମ ମୁସ୍କିଲ, କିନ୍ତୁ ତରଭୁଜ ଚାଷ ପ୍ରଚୁର ହେଉଛେ ସୋନପୁରରେ। ତ ଆମେ ଚେଷ୍ଟା କରୁଛୁ ଗୋଟେ କଥା, ଯେ ବର୍ତ୍ତମାନ ଆଉ କେକ୍ ନାଇଁ କାଟିକିରି ସମସ୍ତେ କେନ୍ତାକିରି ୱାଟରମେଲନ୍ କାଟୁନ୍ ତାଙ୍କର ବର୍ଥଡେ ମାନଙ୍କୁ, ଆଉ ଥଣ୍ଡା ରହୁନ୍ ଖାଇକରି ସନ୍ତୁଷ୍ଟ ରହୁନ୍, ଆଉ ଏ ମେସେଜଟା ଦେବାର ଲାଗି ଆମେ କେକ୍ କେ ଛାଡ଼ିକରି ବର୍ତ୍ତମାନ ୱାଟରମେଲନ୍ କେ ନେଇକରି ବାବୁର ବର୍ଥଡେ ପାଳନ କରିଛୁ। ଆଜିକାଲି ଗାଁ ହେଉ କି ସହର, ଜନ୍ମଦିନ ପାଳନ ହେଲେ କେକ୍ କାଟିବା ଯେମିତି ଏକ ପ୍ରକାର ପରମ୍ପରା ପାଲଟିଗଲାଣି। ହେଲେ ଏମିତି ସମୟରେ ଯୁବକଙ୍କ ଏଭଳି ନିଆରା ପ୍ରୟାସକୁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।